ମୋ ଆଖଣ୍ଡଳୀଙ୍କ ବଡ଼ପଣାଙ୍କ ନାତି କେଦାର ପାଢ଼ୀ। ମୁଁ ଆଖଣ୍ଡଳୀଙ୍କର ପିତା ଅଟେ। ଆଉ କେମିତି ଖୁସି ଲାଗୁଛି ଆଉ କେତେ ଇଏ ବହୁ ଖୁସି। ଆଜି ହଜାର ହଜାର ଲୋକ ମାନେ ସେବା ଚାଲିଛି ଆଉ ବହୁ ଭଲ ଚାଲିଛି। ବଳଧରା କାମ ସରିଗଲା। ରାତି 1:15ରେ ଠାକୁରଙ୍କ ବିଭାଗର ଆରମ୍ଭ ହେବ। ଆଉ ସମ୍ପୂର୍ଣ୍ଣ ଭାବେ ବହୁତ ଖୁସି। ପ୍ରୋସେସନ କେମିତି କ'ଣ ହେବ? ଯେଉଁ ବିଭିନ୍ନ ପ୍ରସେସନ ବହୁତ ଜାଗାରୁ ଆସିଛି। 50-60 ଦଳ ଆସୁଛନ୍ତି। ମନ୍ଦିର ପ୍ରଶାସନ ଏବଂ ପୋଲିସ ସବୁ ପ୍ରକାର ସହଯୋଗରେ କାମ ଆଗେଇ ଚାଲିଛି। ଆମ ଘରେ ଯେମିତି ହୁଏ ସେଇଭଳିଆ ଠାକୁରଙ୍କର ମଧ୍ୟ ସେଇଭଳିଆ ହୁଏ। ସବୁ ସମ୍ପୂର୍ଣ୍ଣ ଭାବେ ସବୁ ବାବାମଣିଙ୍କ ଇଚ୍ଛାରେ ସବୁ ଚାଲିଛି। ଭଲରେ ଚାଲିଛି। ସବୁ ବର୍ଷ ଚାଲିଛି। ଏ ବର୍ଷ ଭଲରେ ଚାଲିଛି। ତଥାପି ଆପଣ ସବୁ ସେଇ ରକମ ଆମ ଗାଉଁଲି ମତରେ ଯେମିତି ହୁଏ ସେମିତି ଠାକୁରଙ୍କର ମଧ୍ୟ ସେଇ ରୀତିରେ ଅନୁଯାୟୀ ହେବ।